ହ୍ୟାଲୋ। ଆଜ୍ଞା ସାର୍, ଆପଣ ତ ଏଇ ଯେ ଫଟୋଟା ପଠେଇଛନ୍ତି ତ ଆସିଛି, ଏଇଟା ଆସିଛି ତ? କ'ଣ ପାଇଁ ଆସିଛି? ଆଜ୍ଞା ଆଜ୍ଞା, କ'ଣ ପାଇଁ ଆସିଛି? ବୁଝିପାରୁନି। ଏଇଟା ଧରାର ମୋ ଭାଇ କହିଲା ଯେ ମୋର ମୁଁ ଏଇଟା ଆପଣଙ୍କୁ ପଇସାଟା ମୋ ଯାଉଛି, ଆପଣଙ୍କର ଶଳା ପାଖକୁ ଯାଉଛି ପଇସା, ଆପଣ ମାନେ କିଛି ମୁଁ ଜାଣିନାହାନ୍ତି। ଜାଣିନଥିନି, ଏବେ ତା ଭଉଣୀ ବି ଯାଇକି ଫୋନ୍ ଯେତେବେଳେ କହିଲା ବେଳକୁ ନା ମୋ ଭାଇ ପାଖକୁ ବି ଆସିଛି, ତ ସେଇ ଭଳିଆ ମ୍ୟାଟର। ତ ମୁଁ ତ ସେଇ କଥା ଆପଣ ଏ ପଇସାଟା କ'ଣ କଲେ? ସିଏ ନେଇଯାଉଛି, ଧରାଯାଉ ଆଚ୍ଛା, ଆପଣ ସିଏ ତ କହିଲା ପଚାରିବେ ନା, ଆରେ ତୋ ପଇସାଟା କାହିଁକି ମତେ ପଠଉଛୁ କାହିଁକି ନଉଛୁ କାହିଁକି? ଆପଣ ବି ଏଥିରେ ଇନଭଲ୍ଭ ଅଛନ୍ତି ନା? ନା ନା, ଆପଣ ବୁଝିପାରିଲେନି ସାର୍, ମୋର ଦୋକାନଟା ଅଛି, ଧରାଯାଉ ଆମ ଏଇ ଆମ ଗାଁ ଛୁଆ ମାନେ କାମ କରନ୍ତି, ସବୁ ଚେକ୍ କରି ଆସନ୍ତି, ତାଙ୍କ ମିସ୍ତ୍ରୀ ମାନେ ପଠାନ୍ତି, କିଏ ହଜାରେ ପଠେଇଲା, ତ ତା ପଇସା ମୋ ସିଏ ନେଇଯିବ, ମୁଁ କଣ ପାଇଁ ପଚାରିବି? ଆଚ୍ଛା, ଆପଣ କେମିତି ଜାଣିଲେ ଯେ ସେ ପଇସା ତାର କହିକି? ଆମେ ଆରେ କହୁଛି ଯେ ବୁଝିପାରିଲେନି, ଆପଣ ଯେମିତି କହିଲେ ମୋ ଶଳା ପାଖକୁ କଣ ପାଇଁ କହୁଛି ଯେ ମୋ ସାଙ୍ଗ ପଠେଇବ, ଦେନ ମୋର ଦରକାର ଅଛି ତ ମୁଁ କ୍ୟାସ୍ ଦେଇଦେମି, ଏ କ୍ୟାସ୍ ଦେ ମତେ। ଆପଣ ଆପଣ ଜାଣିଛନ୍ତି ଆପଣଙ୍କ ଭାଇ ଗୋଟେ ଫ୍ରଡ୍, ଜାଣିଛନ୍ତି ଆଗରୁ? ହଁ, ତିନି ବଦମାସ ତିନିଟା ତ କେସ, ଥିଲା ତିନି ସେଟା ତିନିଟା ଆମେ କେସ ଅଛି, ଜାଣିଛେ ଆପଣ ମନା କରୁନାହାନ୍ତି? ସାର୍। ଆମେ ମନା କରିନେ ସିଏ ଶୁଣେ ନାହିଁ କଥାଟା, ଯଦି ବୁଝିଲେ? ଶୁଣେ ନାହିଁ ଆପଣ ଦିଅନ୍ତୁନି। ହଁ, ଏଇ ଏବେ ଥରେ ଏଇ ଯୋଉ ଯେ କେସ ଏଇଟା ଟା ମୁଁ ଦିଆହବ ଏଇଟା ଆପଣଙ୍କ ନାଁରେ ଦିଆହବ ତ? ଏଟା ତାହେଲେ ଆଗରୁ ଥରେ ଏମିତି ଆସିଥିଲା ଗୋଟେ କିଏ ଝିଅ, ସେ ମତେ ଫୋନ କଥା ହେଇଥିଲେ ମୋ ସାଙ୍ଗରେ ସିଏ, ତ ଏଇଟା ହଉଛି ସେଟା କେସ, ସେ ଝିଅ କାନ୍ଦିକି ଫୋନ ମାରିଥିଲେ, ତ ମୁଁ ବି ତାକୁ କହିଥିଲି, ସେଇଦିନଠୁ ବନ୍ଦ ହେଇଛି। ଆଚ୍ଛା, ଆପଣଙ୍କ ଭାଇର ମତେ ଟିକେ ଫଟୋ ଆଜ୍ଞା, ପଠେଇଲେ, ହଁ ଆପଣ ଆଜ୍ଞା, କହିବେନି ଯେ ମୋ ପାଖରେ ନାହିଁ କହିକି? ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି ତାର ଫଟୋଟା ଟିକେ ପଠାନ୍ତୁ। ହ୍ୟାଲୋ, ହଁ ସାର୍, ପଠଉଛି ମୁଁ ଟିକେ ଟାଇମ ନାଇଁ, କହୁଛି। ଟାଇମ ନାହିଁ, ଆଉ ଆମେ କେସ୍ ଦବା ଉପରେ ଅଛୁ ଏବେ ତ, ମାନେ ମୁଁ ଆପଣଙ୍କ ନାଁଟା କାଟିବି, ସେଥିପାଇଁ କହୁଛି ଆପଣ ଏ ଦେଖନ୍ତୁ, ଭିତରେ ଇନଭଲ୍ଭ ନାହାନ୍ତି ଫଟୋଟା ବୋଲି। ଆପଣ ଫଟୋ ତାର ଏମିତି ବି ଥିବ ଯେ ସେଇ ଝିଅଙ୍କ ପାଖରେ ଅଛି, ତାଙ୍କ ପାଖରେ ଫଟୋ ଆଜ୍ଞା, ତାଙ୍କର ଫଟୋ ସେ ଦଉନି, ଯେ ଝିଅ ଆପଣଙ୍କୁ ଯେ ସାର୍ କେସ୍ ଦେଇଥିବେ ତାଙ୍କ ପାଖରେ ଅଛି, ମତେ ପରେ ସେ ଝିଅ ସବୁ ପଠେଇଥିଲେ, କଣ ପଠେଇଥିଲା? ସବୁ ତାଙ୍କ ଆଇଡି ଫାଇଡି ପଠେଇଥିଲେ ତାଙ୍କୁ, ମୁଁ ପଚାରିନି, ଖାଲିଟାରେ ଯେତେବେଳେ କାନ୍ଦିଲା ମୁଁ ବି ସେ ଝିଅଙ୍କୁ ଗାଳି ଦେଇଛି, କୋଉ ଝିଅ କାହିଁକି କୋଉ ଝିଅ ଦଉଛ ଦେଇଥିଲା? ଏଇ ଯେ ପଇସାଟା ଯିଏ ପଠେଇଛି, ଏ ପଇସା ତ ଆପଣ ପଠେଇ ନାହାନ୍ତି, ଆପଣ ଖାଲି ତା ଇଏଟା କଣ ଇଏ କରି ମତେ ପଠେଇଛନ୍ତି। କୋଉ ଝିଅ ଗୋଟେ କାନ୍ଦିଲା? କୋଉ ଝିଅ ଆଜ୍ଞା, କାନ୍ଦିଲା? ତ ଆଚ୍ଛା, ଏଇ ମୁଁ ଏଇ ଆଚ୍ଛା ଠିକ ପଇସାଟା ଅଛି, ଏଇ ଏ ଯୋଉ ଫଟୋଟା ଏବେ ପଠେଇଲି ଦେଖନ୍ତୁ ଆପଣଙ୍କୁ, ଇଏ ତ ଆପଣଙ୍କର ଭାଇ ନୁହଁ? ଠିକ ସେ ତ ଜଣାପଡ଼ୁନି ନା, ଇଏ ଆପଣଙ୍କ ଭାଇ ନୁହଁ, ଆପଣଙ୍କ ଭାଇ ହଉଛି ବାଙ୍ଗରାଟା, ଠିକ ଅଛି? ଆଜ୍ଞା ସାର୍, ହଉ ସାର୍, ମୁଁ ଟିକେ ଦୋକାନରେ ଅଛି, ମୁଁ ଖାଲି ଘରକୁ ଯାଇକି କଲ୍ କରୁଛି। ଆଜ୍ଞା, ମତେ ଫଟୋ ପଠେଇବେ, ନହେଲେ ଆଉ ମୁଁ ଆଉ କାହା କଥା ଶୁଣିବିନି ଆଜି ଆଉ। ଆଜ୍ଞା ଆଜ୍ଞା, ଆପଣଙ୍କ ଶଳାକୁ ବି କହିଦେବେ।